ନମସ୍କାର ଦର୍ଶକ ବନ୍ଧୁ, welcome to Suchi kitchen. ଆଜି ଆମେ ବନେଇବା ପାଇଁ ଯାଉଛେ କଙ୍କଡ଼ା ଆଳୁର ତରକାରୀ। ଏହି ତରକାରୀଟି ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଏହି ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ 3ଟି କଙ୍କଡ଼ାକୁ ନେଇ ଭଲ ଭାବରେ ତାକୁ ଛଡ଼େଇ ଦେଇଛି ଏବଂ ଭଲ ଭାବେ ଧୋଇ ମଧ୍ୟ ଦେଇଛି। ଏବଂ ଏଥିରେ ଦରକାର ହେଉଥିବା ମସଲା ଗୁଡ଼ିକ ମଧ୍ୟରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇ କାଟି ଦେଇଛି, ଗୋଟେ ଟମାଟୋ କାଟି ଦେଇଛି, ଆଳୁକୁ ଚୋପା ଛଡ଼େଇ ଭଲ ଭାବେ କାଟି ନେଇଛି ଏବଂ ଗୁଣ୍ଡ ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ମିଟ୍ ମସଲା ଏବଂ ମସଲାରେ ନେଇଛି ଅଦା ରସୁଣର ପେଷ୍ଟ ଏବଂ କିଛି ଧନିଆ ପତ୍ର। ଏହାକୁ ନେଇ ଆମେ ବନେଇବା କଙ୍କଡ଼ା ତରକାରୀ। ପ୍ରଥମେ ଗ୍ୟାସ୍ରେ କଡ଼େଇ ବସେଇ କଡ଼େଇକୁ ଭଲ ଭାବେ ଗରମ କରିଦେଇଛି ଏବଂ 2ରୁ 3 ଚାମଚ ତେଲ ଦେଇ ଛଡ଼େଇ ରଖିଥିବା ଆଳୁକୁ ସେଇଥିରେ ଆମେ ପକାଇ ଭଲ ଭାବେ ଭାଜି ନେବା। ସେଥିରେ ଲୁଣ ହଳଦୀ ଦେଇ ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ଆଳୁଟି 5ରୁ 7 ମିନିଟ୍ ଭାଜିବା। ଆଳୁଟି ବର୍ତ୍ତମାନ ଆମର ଆଳୁଟି ଭାଜି ହେଇସାରିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସେଇ କଡ଼େଇରେ ଆଉ କିଛି ଆଉ ଗୋଟେ ଚାମଚ ତେଲ ଦେଇ ଆମେ ଧୋଇ ରଖିଥିବା କଙ୍କଡ଼ାକୁ ଏହି ସମୟରେ ଆଡ଼୍ କରିନେବା। କଙ୍କଡ଼ାରେ ଆପଣମାନେ ଆଗରୁ ଲୁଣ ହଳଦୀ ପକାଇବେ ନାହିଁ। ଯେଉଁ ସମୟରେ ଭାଜିବା, ଆମେ ସେଇ ସମୟରେ ଲୁଣ ହଳଦୀ ଆଡ଼୍ କରିବା। ବର୍ତ୍ତମାନ ମୁଁ ହଳଦୀ ଏବଂ ସ୍ୱାଦ ଅନୁଯାୟୀ ଲୁଣ କଙ୍କଡ଼ାରେ ପକାଇ କଙ୍କଡ଼ାକୁ ଭଲ ଭାବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଭାଜି ନେଇଛି ଏବଂ କିଛି ସମୟ ଘୋଡ଼େଇ ମଧ୍ୟ ଭାଜି ନେଇଛି। ଘୋଡ଼େଇ ଦେଲେ କଙ୍କଡ଼ାଟି ଭଲ ଭାବେ ସିଝି ଯାଇଥାଏ ଏବଂ ଭାଜି ମଧ୍ୟ ହେଇଯାଇଥାଏ। ବର୍ତ୍ତମାନ ଆମେ ଏଇଭଳି ଭାବେ ଘୋଡ଼େଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଙ୍କଡ଼ାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, କଙ୍କଡ଼ା ଧୀରେ ଧୀରେ ଭାଜି ହେବା ସହିତ ତା'ର କଲର୍ ମଧ୍ୟ ଚେଞ୍ଜ ହେଉଛି। ବର୍ତ୍ତମାନ ଆମର କଙ୍କଡ଼ାଟି ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସେଇ କଡ଼େଇକୁ ଭଲ ଭାବେ ଧୋଇ ସେଥିରେ 2ରୁ 3 ଚାମଚ ତେଲ ଦେବା। ତେଲଟି ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଚିନି ଦେବା। ଚିନିଟି ଲାଲ ହେଇଗଲା ପରେ ତେଜପତ୍ର ଏବଂ କାଟି ରଖିଥିବା ପିଆଜକୁ ପକାଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭଲ ଭାବେ ଭାଜି ନେବା। ବର୍ତ୍ତମାନ ଆମର ପିଆଜଟି ହେଇଯାଇଛି। ଏହି ସମୟରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଆମେ ଦେଇଦେବା। ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ ଦେବା ଏବଂ ଅଦା ରସୁଣକୁ କିଛି ସମୟ ପାଇଁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ କାଟି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିଦେବା। ମସଲାରେ ଟିକେ ପାଣି ଦେଇ ଆମେ କଷି ନେବା। ବର୍ତ୍ତମାନ ମୁଁ ଟିକେ ପାଣି ଦେଇ ଦେଇଛି ଏବଂ ପାଣି ଟିକେ କଷି ପାଣି ଟିକେ କମିଗଲା ପରେ କାଟି ରଖିଥିବା ଟମାଟୋକୁ ମଧ୍ୟ ସେଥିରେ ପକାଇ ଦେଇଛି। ଟମାଟୋକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଟମାଟୋଟି ଭଲ ଭାବେ ସିଝି ହେଇଗଲା ପରେ ଆମେ ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ବର୍ତ୍ତମାନ ଆମର ଟମାଟୋଟି ମଧ୍ୟ ଭଲ ଭାବେ ମସଲାରେ କଷି ହେଇଯାଇଛି। ଏହି ସମୟରେ ଆମେ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଏବଂ ଗରମ ମସଲାକୁ ଆଡ଼୍ କରିନେବା ଏବଂ ମସଲାରେ ମଧ୍ୟ ଭଲ ଭାବେ କିଛି ସମୟ ପାଇଁ କଷି ନେବା। ବର୍ତ୍ତମାନ ଆମର ମସଲାଟି ଭଲ ଭାବେ କଷି ହେଇଯାଇଛି। ଏହି ସମୟରେ ଆମେ ଭାଜି ରଖିଥିବା କଙ୍କଡ଼ାକୁ ମସଲାରେ ଆଡ଼୍ କରିନେବା ଏବଂ କଙ୍କଡ଼ାକୁ ମଧ୍ୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୁଣି ସ୍ଲୋ ଫ୍ଲେମ୍ରେ କଙ୍କଡ଼ା ଏବଂ ଆଳୁକୁ କିଛି ସମୟ ପାଇଁ ଆମେ କଷି ନେବା। କଙ୍କଡ଼ାକୁ ମସଲାରେ କଷିଲେ କଙ୍କଡ଼ାଟି ତରକାରୀଟି ବହୁତ ଭଲ ଲାଗିଥାଏ ଏବଂ କଙ୍କଡ଼ାରେ ମସଲା ମଧ୍ୟ ଭଲ ଭାବେ କଷି ହେଇଯାଇଥାଏ। ଏଇଭଳି ଭାବେ ଆପଣ ଘୋଡ଼େଇ ଘୋଡ଼େଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ କଷିବେ। ଏହି ସମୟରେ ଫ୍ଲେମ୍ ହାଇ କଲେ ମସଲାଟି ଲାଗିଯାଇଥାଏ ଏବଂ ଭଲ ଲାଗିନଥାଏ। ବର୍ତ୍ତମାନ ଆମର କଙ୍କଡ଼ା ମସଲା ସହିତ ଭଲ ଭାବେ କଷି ହେଇଯାଇଛି। ଏହି ସମୟରେ ମୁଁ କିଛି ଗରମ ପାଣି ରଖିଥିଲି। ଗରମ ପାଣି ଆମେ ତରକାରୀରେ ଆଡ଼୍ କରିନେବା। ଗରମ ପାଣି ତରକାରୀରେ ଦେଲେ ତରକାରୀଟି ବହୁତ ଭଲ ଲାଗିଥାଏ। ଏଇଭଳି ଭାବେ ଆମର ତରକାରୀଟି ଫୁଟି ଆସିଲାଣି। ବର୍ତ୍ତମାନ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯେମିତି କଙ୍କଡ଼ାଟି ଭଲ ଭାବେ ସିଝିଯିବ ତରକାରୀରେ। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀଟି ହେଇ ଆସିଲାଣି। ଏହି ସମୟରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ବର୍ତ୍ତମାନ ଆମର ତରକାରୀଟି ଭଲ ଭାବେ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ତରକାରୀରେ କଙ୍କଡ଼ାଟିକୁ କେତେ ସୁନ୍ଦର ଭାବେ ସିଝି ଯାଇଛି ଏବଂ କଙ୍କଡ଼ାର ଯେଉଁ ବୁଢ଼ା ଗୋଡ଼ ଥାଏ, ତାକୁ ମଧ୍ୟ ମୁଁ ହେମଦସ୍ତାରେ ଟିକେ ଛେଚି ଦେଇଥିଲି ଭାଜିବା ସମୟରେ। କଙ୍କଡ଼ାର ଏଇ ଦାଢ଼ିଟିକୁ ଭଲ ଭାବେ ଛେଚି ଦେଇଥିଲେ ତା ମଧ୍ୟକୁ କଙ୍କଡ଼ାର ଝୋଳ ଏବଂ ମସଲା ଭଲ ଭାବେ ଯାଇଥାଏ ଏବଂ ସେଇ ବୁଢ଼ା ଗୋଡ଼ଟି ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣମାନେ ଏଇଭଳି ଭାବେ କଙ୍କଡ଼ା ତରକାରୀକି ବନାନ୍ତୁ, ଖାଆନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣାନ୍ତୁ, କିମ୍ବା ଆପଣମାନେ ଯଦି କ'ଣ ଅଲଗା ଟାଇପ୍ର ବନାନ୍ତି ତାହେଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।